ପ୍ରଶ୍ନ ନମ୍ବର 1, ଭାବ ପ୍ରକାଶର ମାଧ୍ୟମକୁ କ'ଣ କୁହାଯାଏ? ଏ ଧ୍ୱନି, ବି ଭାଷା, ସି ଲିପି, ଡି ଶବ୍ଦ। ଏହାର ସଠିକ୍ ଆନ୍ସରଟି ହେଲା ପ୍ରଶ୍ନ ବି, ଭାଷା। ପ୍ରଶ୍ନ ନମ୍ବର 2, ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଏ ଭାରତୀୟ ଆର୍ଯ୍ୟ ଭାଷା, ବି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ସି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ପ୍ରଶ୍ନ ବି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶ୍ନ ନମ୍ବର 3, ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତିର ଅନ୍ୟ ନାମ କ'ଣ? ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ବି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ସି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ପ୍ରଶ୍ନ ବି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶ୍ନ ନମ୍ବର 4, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମ କେଉଁଠୁ? ଅପସନ୍ ଏ ବୈଦିକ ସଂସ୍କୃତ, ଅପସନ୍ ବି ଲୌକିକ ସଂସ୍କୃତ, ଅପସନ୍ ସି କଥିତ ସଂସ୍କୃତ, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, କଥିତ ସଂସ୍କୃତ। ପ୍ରଶ୍ନ ନମ୍ବର 5, ପାଲି ଭାଷା କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ବି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ସି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶ୍ନ ନମ୍ବର 6, ପ୍ରାକୃତ ଭାଷା କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ବି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ସି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶ୍ନ ନମ୍ବର 7, ଅପଭ୍ରଂଶ ଭାଷା କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ବି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ସି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶ୍ନ ନମ୍ବର 8, ମହାରାଷ୍ଟ୍ରୀ କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ପାଲି ଭାଷା, ଅପସନ୍ ବି ପ୍ରାକୃତ ଭାଷା, ଅପସନ୍ ସି ଅପଭ୍ରଂଶ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରାକୃତ ଭାଷା। ପ୍ରଶ୍ନ ନମ୍ବର 9, ସୌରସେନୀ କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ପାଲି ଭାଷା, ଅପସନ୍ ବି ପ୍ରାକୃତ ଭାଷା, ଅପସନ୍ ସି ଅପଭ୍ରଂଶ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରାକୃତ ଭାଷା। ପ୍ରଶ୍ନ ନମ୍ବର 10, ମାଗଧୀ କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ପାଲି ଭାଷା, ଅପସନ୍ ବି ପ୍ରାକୃତ ଭାଷା, ଅପସନ୍ ସି ଅପଭ୍ରଂଶ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରାକୃତ ଭାଷା। ପ୍ରଶ୍ନ ନମ୍ବର 11, ପୈଶାଚୀ କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ପାଲି ଭାଷା, ଅପସନ୍ ବି ପ୍ରାକୃତ ଭାଷା, ଅପସନ୍ ସି ଅପଭ୍ରଂଶ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରାକୃତ ଭାଷା। ପ୍ରଶ୍ନ ନମ୍ବର 12, ଅର୍ଦ୍ଧମାଗଧୀ କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ଏ ପାଲି ଭାଷା, ଅପସନ୍ ବି ପ୍ରାକୃତ ଭାଷା, ଅପସନ୍ ସି ଅପଭ୍ରଂଶ ଭାଷା, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରାକୃତ ଭାଷା। ପ୍ରଶ୍ନ ନମ୍ବର 13, ଓଡ଼ିଆ ଭାଷାର ସୃଷ୍ଟି କେଉଁଠୁ? ଅପସନ୍ ଏ ଉତ୍ତର ମାଗଧୀ ଅପଭ୍ରଂଶ, ଅପସନ୍ ବି ପୂର୍ବୀ ମାଗଧୀ ଅପଭ୍ରଂଶ, ଅପସନ୍ ସି ଉତ୍ତର ପୂର୍ବୀ ମାଗଧୀ ଅପଭ୍ରଂଶ, ଅପସନ୍ ଡି ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୂର୍ବୀ ମାଗଧୀ ଅପଭ୍ରଂଶ। ପ୍ରଶ୍ନ ନମ୍ବର 14, ବଙ୍ଗାଳୀ ଓ ଆସାମୀ ଭାଷା ହେଉଛି କାହାର ଅନ୍ତର୍ଗତ? ଅପସନ୍ ଏ ଉତ୍ତରୀ ମାଗଧୀ ଅପଭ୍ରଂଶ, ଅପସନ୍ ବି ପୂର୍ବୀ ମାଗଧୀ ଅପଭ୍ରଂଶ, ଅପସନ୍ ସି ଉତ୍ତର ପୂର୍ବୀ ମାଗଧୀ ଅପଭ୍ରଂଶ, ଅପସନ୍ ଡି ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରୀ ମାଗଧୀ ଅପଭ୍ରଂଶ। ପ୍ରଶ୍ନ ନମ୍ବର 15, ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ? ଅପସନ୍ ଏ ମହାରାଷ୍ଟ୍ରୀ, ଅପସନ୍ ବି ଔଡ୍ରୀ, ଅପସନ୍ ସି ପୈଶାଚୀ, ଅପସନ୍ ସି ଅର୍ଦ୍ଧମାଗଧୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଔଡ୍ରୀ। ଏମିତି ଏମିତି ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।